ଜୁନ 9 2024 ସ୍ୱାଧୀନ ଭାରତର ରାଜନୈତିକ ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଏହି ଦିନ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ଜନନାୟକ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ ଲଗାତାର ଭାବେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ଏବଂ ଗତକାଲି ମୋଦିଜୀଙ୍କର ଦ୍ୱାରା ନେତୃତ୍ୱାଧୀନ ସରକାର ସଫଳତାର ସହିତ 11 ବର୍ଷ ପୁରା କରିଛନ୍ତି ଏବଂ ତାହା ସହିତ ତୃତୀୟ ପାଳିର ପ୍ରଥମ ବାର୍ଷିକୀ ପୂରଣ ମଧ୍ୟ କରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, 26 ମେ 2014 ଇଏ ପ୍ରଥମ ଥର ପାଇଁ ଶପଥ ନେଇଥିବା ମୋଦି ସରକାରଙ୍କର ସଫଳତା ନିଶ୍ଚିତ ଭାବରେ ଏକ ସ୍ୱର୍ଣ୍ଣାକ୍ଷରରେ ରଚିତ ହୋଇକି ରହିବ। ୟା ପୂର୍ବରୁ ଏକ ଦୁର୍ନୀତିଗ୍ରସ୍ତ, ଅପାରଗ ଏବଂ ସାରା ଦେଶରେ ଖେଳି ଯାଇଥିବା ନକାରାତ୍ମକ ଭାବନା ବଦଳରେ ଏକ ଆଶାର ଆଲୋକ ଖେଳି ଯାଇଥିଲା। ଲୋକଙ୍କର ଆଶା ଭରସାକୁ ମୋଦି ସରକାର ଅତୁଟ ରଖିବାରେ ସମର୍ଥ ହୋଇଥିଲା। ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ମାନନୀୟ ମୋଦିଜୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମର୍ଥ ହୋଇଥିଲେ। ଏହି 11 ବର୍ଷର ସଫଳତାର ତାଲିକା ବହୁତ ଲମ୍ବା ଏବଂ ଯୁଗାନ୍ତକାରୀ, କିନ୍ତୁ ମୁଁ ଯଦି ଏହାକୁ ଅତି ସଂକ୍ଷେପରେ କହିବା ପାଇଁ ଚାହିଁବି, ତାହେଲେ ବିଶେଷ କରିକି ଆମ ଦେଶର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଅବସ୍ଥାରେ ଅଦ୍ଭୁତପୂର୍ବ ଭାବେ ପରିବର୍ତ୍ତନ ଆସିଥିଲା। ଦେଶରେ ଏକ ସ୍ଥିର ଶାସନ ସହିତ ଦେଶ ପାଇଁ ତଥା ବ୍ୟକ୍ତିଗତ ସ୍ତରରେ ବହୁତ ଲୋକଙ୍କୁ ଏଥିରେ ଫାଇଦା ମିଳିଥିଲା। ତେଣୁ ଦେଶ କଥା କହିଲେ ମୋଦି ସରକାରଙ୍କର ସବୁଠାରୁ ବଡ଼ ଉଲ୍ଲେଖନୀୟ ସଫଳତା ହେଉଛି ସମ୍ବିଧାନର ଅନୁଚ୍ଛେଦ 370ର ଉଚ୍ଛେଦ କରି ଜମ୍ମୁ ଓ କାଶ୍ମୀରକୁ ଦେଶ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ିବା ବା ଇଣ୍ଟିଗ୍ରେଟ୍ କରିବା, ଦେଶର ମହିଳାଙ୍କର ରାଜନୈତିକ ସଶକ୍ତିକରଣ ପାଇଁ ନାରୀ ଶକ୍ତି ବନ୍ଧନ ଅଧିନିୟମ, ଟ୍ରିପୁଲ ତଲାକର ଉଚ୍ଛେଦ, ଦେଶରେ ଏକକ ଜିଏସ୍ଟିର ପ୍ରଚଳନ ଏବଂ 2020ର ଶେଷ ଏବଂ 2021ର ଆରମ୍ଭରେ ସାରା ବିଶ୍ୱକୁ ଯେଭଳି ଭାବରେ କୋଭିଡ଼ ଆକ୍ରମଣ କରିଥିଲା, ତା ବିରୁଦ୍ଧରେ ଲୋକଙ୍କୁ ସୁରକ୍ଷା ଦେବା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମୋଦି ସରକାରଙ୍କର ଦ୍ୱାରା ଗୋଟିଏ ପରେ ଗୋଟିଏ ଏ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ଲୋକଙ୍କୁ ସୁରକ୍ଷିତ ଦେବା। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଯେଉଁ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେଇଛି, ସେଥିରେ ଯଦି ଆମେ ଏହାକୁ ଆଉ ଟିକିଏ ସୂକ୍ଷ୍ମ ଭାବରେ ଦେଖିବା, ତାହେଲେ ବ୍ୟକ୍ତିଗତ ସ୍ତରର ସଫଳତା, ଯେଉଁଥିରେ ଏଥିରୁ ବିଶ୍ୱ ବ୍ୟାଙ୍କର ଯେଉଁ ରିପୋର୍ଟ ଏବେ ଆସିଛି, ଏ ସଦ୍ୟତମ ରିପୋର୍ଟ ଅନୁସାରେ 13 ବର୍ଷ ମଧ୍ୟରେ ଦେଶର ଅତ୍ୟଧିକ ଦାରିଦ୍ର୍ୟରେ ବାସ କରୁଥିବା ଲୋକଙ୍କର ସଂଖ୍ୟା 27.1 ପ୍ରତିଶତରୁ 5.3 ପ୍ରତିଶତକୁ ହ୍ରାସ ପାଇଛି। ଅର୍ଥାତ୍ 27 କୋଟି ଲୋକ ଅତ୍ୟନ୍ତ ଦାରିଦ୍ର୍ୟ ତାଡ଼ନାରେ ମୁକ୍ତ ହେଇପାରିଛନ୍ତି ମୋଦିଜୀଙ୍କର ଶାସନରେ। ଗୋଟିଏ ମାପଦଣ୍ଡରୁ ଆପଣମାନେ ମୋଦି ସରକାରଙ୍କର ଏ ସାଧାରଣ ଜନତାଙ୍କର ବିକାଶ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ ଯଦି ତୁଳନା କରିବେ, ତା ଉପରେ ଆଲୋଚନା କରିବେ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆଜି କେନ୍ଦ୍ରରେ ପ୍ରତିଷ୍ଠିତ ମୋଦି ସରକାରଙ୍କର ତୃତୀୟ ପାଳିର ଯେଉଁ ପ୍ରଥମ ବର୍ଷ ପୂରଣ ହେବା ପାଇଁ ପୂରଣ ହେଇଛି ଗତକାଲି ଏବଂ ଏହି ଅବସରରେ ଯଦି ଆମେ ଦେଖିବା, ଲୋକଙ୍କର ତାଙ୍କର ଜୀବନଶୈଳୀ, ଲାଇଫଷ୍ଟାଇଲ ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ବହୁତ ଗୋଟେ ପରିବର୍ତ୍ତନ ହେଇଛି। ତା ଭିତରେ ବିଭିନ୍ନ ଯୋଜନା, ଯେପରିକି ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି କୃଷକମାନଙ୍କୁ ସଶକ୍ତକରଣ କରିବାରେ ଏବଂ ସର୍ବୋପରି ଯେଉଁମାନେ ଦିନ ଥିଲା "रोटी कपड़ा और मकानର ଯେଉଁ ନାରା, ଇଏ ଶବ୍ଦର କଥାକୁ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କଲା ପରେ ମଧ୍ୟ ସାଧାରଣ ଗରିବ ଲୋକମାନଙ୍କୁ ସେମାନଙ୍କୁ ଛାତ ଘରଟିଏ ଦେବାର ବଡ଼ କଷ୍ଟ ଥିଲା ଏବଂ ସ୍ୱପ୍ନ ଥିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗୁ କରିବା, ସ୍ୱଚ୍ଛ ଭାରତ ଯୋଜନାରେ ଯେଭଳି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ନେଇ ଭାରତବର୍ଷର ବିଭିନ୍ନ ସହର ଠାରୁ ଆରମ୍ଭ କରି, ବଜାରଠୁ ଆରମ୍ଭ କରି ପଞ୍ଚାୟତର ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମକୁ କରିବା ଦ୍ୱାରା ଏକ ଯୁଗାନ୍ତକାରୀ ପଦକ୍ଷେପ ନେବା, ନୂତନ ଜାତୀୟ ଶିକ୍ଷାନୀତି 2020କୁ ଆଡପ୍ଟ କରିବା, ଜନଧନ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ସେଥିରେ ଡିବିଟି ମାଧ୍ୟମରେ ଲୋକଙ୍କର ବିଭିନ୍ନ ଯୋଜନାକୁ ତାଙ୍କର ଆକାଉଣ୍ଟସକୁ ପଠାଇବାରେ ଏକ ରେକର୍ଡ ପରିମାଣର ଐତିହାସିକ ଏକ ସଫଳ ରୂପାୟନ କରିବା, ବେଟି ବଚାଓ ବେଟି ପଢ଼ାଓ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟାଏ ଝିଅର ସୁରକ୍ଷା ସହିତ ତାକୁ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଲାଭ କରିବା, ଏଇଭଳି ଭାବରେ ଅନେକ ଯୋଜନା ଅଛି, ଯାହାକି ଆଜି ଭାରତବର୍ଷରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ଆଜି ବହୁତ ବଡ଼ ଭୂମିକା ମୋଦିଜୀଙ୍କ ସରକାର ଦ୍ୱାରା ଇଏ ସମ୍ଭବ ହୋଇପାରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।